নাটা তাহলে মিনা। হ্যালো। হ্যাঁ হ্যাঁ। অফিম গাড়ি কোটি সিজন। হ্যাঁ হ্যাঁ, বাজে কথা বাজে কথা। আরে ହଁ ହଁ ହଁ। ଆରେ ମୋ ଗାଡ଼ି ନମ୍ବର ତ ପୋଲିସ ବାଲା ଟ୍ୟାପ୍ କରିଥିବେ ନା। ହଁ ବାସ୍ ବାସ୍ ବାସ୍, ଯଦି ମୋ ଗାଡ଼ି ନମ୍ବର ଟ୍ୟାପ୍ କରିଥିବେ ତାହେଲେ ମୋ ଗାଡ଼ି ନମ୍ବରରେ କେସ୍ଟା ଇସ୍ୟୁ କରିବେ। ହ୍ୟାଲୋ, ଦୈତାରୀ ପଣ୍ଡା ସ୍ପିକିଂ ଦ ସାଇଡ୍ ଷ୍ଟାଫ୍। କୁହ କୁହ। ହଁ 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 ହଁ, ସୋନୁ ବାବୁ। ହଁ ହଁ ନେଇଯିବେ। ହଁ ହଁ ହଁ, ସୋନୁବାବୁ କହିଦେବ। ସୋନୁବାବୁ ଠିକ୍ ଜାଣିଛନ୍ତି। ସୋନୁବାବୁ ଠିକ୍ ଜାଣିଛନ୍ତି ଦୈତାରୀ ପଣ୍ଡା କିଏ। ଆରେ ତାକୁ କହିବି, ମୋଟାମୋଟି ଭାବରେ ମୁଁ କହିବି ଗୋଟାଏ କଥା। ଯଦି ମୋ ଗାଡ଼ି ସିଜ୍ ଯାଇଛି, ମୋ ଗାଡ଼ି ନମ୍ବର ଯଦି ଠିକ୍ ଅଛି, ତାହେଲେ ମୋ ଗାଡ଼ି ନମ୍ବରରେ କେସ୍ ଦାୟର କରିବ, ପୋଲିସ ଇନ୍ସପେକ୍ଟ କରିବ, ଧରିବ ମୋ ଗାଡ଼ିକି। ଯେଇ ଟ୍ରକ୍ ପୁଣି ଦୈତାରୀ ପଣ୍ଡାର। ଏ ନାଇଁ ନାଇଁ, ଭୁଲ କଥା। ମାନେ ଭେରି ଇଣ୍ଟେଲିଜେଣ୍ଟ ଇଏ, ଏ କଥା ଭାରି ଇଣ୍ଟେଲିଜେଣ୍ଟ। ଏଠି କାମ ନାହିଁ, ଏଥିରେ କାମ ନାହିଁ। ଆରେ ଯଦି ମୋ ଉପରେ କିଛି ଶତ୍ରୁତା ଅଛି ତାହେଲେ ଡାଇରେକ୍ଟ ମୋ ସମୁଦି ମୋତେ ଆସି ଧରିବ। ସମୁଦି, ତମେ ବ୍ଲାକ୍ ମେଲିଂ କରୁଛ, ଚରସ ବିକୁଛ, ପାଉଡର ବିକୁଛ, ମୋ ସମୁଦି ମୋତେ ନିଜେ କହିବ। ଆଇ କ୍ୟାନ୍ ରିସିଭ୍ ଇଟ୍। ଆରେ ସମୁଦି କହିବ, ଆମେ ଶୁଣିବୁ ନାହିଁ। ସେମିତି ନାହିଁ, ଯେଉଁଟା ହବା କଥା ସେଇଟା ହଉ। ବାସ୍ ବାସ୍, হ্যাঁ ঝিও হবে ঝিও, হ্যাঁ ঝিও হবে ঝিও କହିଦେବୁ। ମୋ ଟ୍ରକ୍ଟା ସିଜ୍ କରିଦେବ, ମୋ ନାଁରେ ଏଫଆଇଆର୍ ଦେବ, ମୋ ପାଖକୁ ସମନ କରିବ। ଆଇ ମିନ୍ ଦ୍ୟାଟ୍ ନୋଟିସ୍ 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 ସମନ କରିବ। ବିଏମ୍ ବେହେରା ସମନ କରିବ ମୋ ନାଁରେ। ଯା ଯା ଯା। 1 2 3 ଷ୍ଟାର୍ଟ। ନାଟା ତାହେଲେ ମିନା। ବାସ୍ତବିକ ଭଲ ନାଚିଲ। ତାପରେ ସେଦିନର ଯୋଉ ଥାପଟଟା ମୋ ଗାଲର ହେନ୍ସ ଭିତରେ ଗୋଟେ ଅଲିଭା ଗାର ହେଇ ରହିବ। କ'ଣ ନା ସେ ବିଚମ ହବ ତ, ସେ ବିଚିମ ହବ ତ ଭାଇ ନା ଟିକେ ବେଶୀ ନାହିଁ, ଆମେ ଟିକେ ଦେଖିବା କଥା ଟ୍ୟାଲେଣ୍ଟ। ତାକୁ କ'ଣ କରିବା? ନାଇଁ ଏଇଟା ପିନ୍ଧେଇବ, ଏଇଟା ତ ପିନ୍ଧେଇବ ଗଲା। ଦୈତାରୀ ପଣ୍ଡାର ଯୋଉଟା ଏଇ ଯୋଉ ଡାଇଲଗ ମାରିଲେ ଆଗରୁ ତାଙ୍କ ସାଙ୍ଗରେ ତାଙ୍କ ମୋବାଇଲ ସେଇଟା କୋଟ୍ ପିନ୍ଧେଇକି ଟାଇ ଫାଇ ମାରି ଛାଡ଼ିବ। କାହିଁକିନା ସେ ଚ୍ୟାଲେଞ୍ଜ କରୁଛି ପୋଲିସ ବାଲାକୁ, ସେଇଟା ଛାଡ଼ିବ କୋଉଠି। ଏଇଟା ହେଉଛି ଡମ୍ବୁର ଆଦିବାସୀ ମୂଲିଆ ଲୋକ। ମୁଁ ଡମ୍ବୁରୁ ଏକା ହେଇଯାଉଛି ଶାସନ। ଏଇଠିକି ମୋ କଥା ମାରିବ, ସେ ଏକ୍ସପ୍ଲେନ୍ କଲେ। হ্যালো হলো কি বে, কাই তো গলু বে। দেখ দেখ, মই তোকে বিয়া হবার লাগি পুরী ঠাকুরাণী সুন্দর আনিছি, শঙ্খা আনিছি, এই ফুল হার আনিছি। মাদল বাজা বাজিব, ঢোল বাজিব, তার সাথে তোর মোর বিয়া হব। খালি বিয়া হবনি, আরে জঙ্গলি কুকুড়া আনিছি, ভোজি হব। মাদল বাজা বাজিব, ঢোল বাজিব, তার সাথে তুই নাচিবু, মই নাচিবি, আর মই কইবি ফুলু আনিছিলি ফুলবাণীরু। এই রুম
রুম ঝুম এই রুম ঝুম ঝুমঝুমা এই রুম ঝুম এই রুম ঝুম এই রুম ঝুম ঝুমঝুমা